କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ଆଉ କ'ଣ ଅପଡେଟ୍ ଆସୁଛି? ଖାସ କରି କ୍ରାଇମବ୍ରାଞ୍ଚ ଟିମ୍ ଯାଜପୁର ମଧ୍ୟ ଯାଇଥିଲା ସ୍ପଟ୍କୁ, ସେହି ସ୍ପଟ୍ ଯେଉଁଠି ମୋବାଇଲ୍ ମିଳିଥିଲା। କିଛି ନୂଆ ତଥ୍ୟ ଆଉ ପାଉଛି କି ବା କ୍ରାଇମବ୍ରାଞ୍ଚ କିଛି ନୂଆ ଏଭିଡେନ୍ସ ଖୋଜୁଛି କି ସେଠି ସେ ଅଞ୍ଚଳରୁ? ଦେଖନ୍ତୁ ରଶ୍ମି, ଏଇ ଯୋଉ ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଛି। ଯଦି ଆମେ କହିବା ଆଜି ସକାଳ ପାଖାପାଖି 9ଟା 10ଟା ଭିତରେ କ୍ରାଇମବ୍ରାଞ୍ଚର ପୋଲିସ ଆସିକି ପହଞ୍ଚିଥିଲା ଯୋଉ ମାସକ ତଳେ ଯୋଉଠି ମାନସର ମୋବାଇଲ ମିଳିଥିଲା, ଯୋଉ ଶଙ୍କାଟିହ ନିକଟରେ ଯୋଉ ରହିଛି ଶଗଡ଼ିଆ ନାଳ, ସେଠୁ ମିଳିଥିଲା ରାସ୍ତା କଟୁ ଜଣେ ଶ୍ରମିକ ପାଇଥିଲେ। ସେଇ ସ୍ଥାନକୁ ଆଜି ଏକ ଇନୋଭା କାର୍ରେ ପୋଲିସ ଆସିଥିଲେ, ଯାହା ପ୍ରତିବେଦନରେ ସୂଚନା ଦେଉଛନ୍ତି। ସେ କାର୍ରୁ ଦୁଇ ଜଣ ଓହ୍ଲେଇଥିଲେ, ପୋଲିସ ଡ୍ରେସ୍ ପିନ୍ଧିଥିବା ଦୁଇ ଜଣ ଓହ୍ଲେଇଥିଲେ ଏବଂ କିଛି ବାଟ ବୁଲାବୁଲି କରିବା ପରେ ତାପରେ ଫେରି ଯାଇଥିଲେ ସେମାନେ। କିନ୍ତୁ ସେ ପ୍ରତିବେଦନ ଯାହା କହୁଛନ୍ତି, ସେମାନେ କାହାକୁ କୌଣସି କଥା ପଚରା ଉଚରା କରିନଥିଲେ, କେବଳ ସ୍ପଟ୍ ଦେଖିକି ସେମାନେ ଫେରି ଯାଇଥିଲେ। ତେବେ ଏଠୁ କି ସୁରାଗ ସଂଗ୍ରହ କଲେ କି କ'ଣ କଲେ ସେ ସମ୍ପର୍କରେ କିଛି ଆମକୁ ସୂଚନା ଦେଇନାହାନ୍ତି କ୍ରାଇମବ୍ରାଞ୍ଚ। ପ୍ରତ୍ୟକ୍ଷଦର୍ଶୀ ଏ ବାବଦରେ କ'ଣ କହୁଛନ୍ତି ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ, ଯେ କିଭଳି କ'ଣ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, କେତେ ସମୟ ରହିଲା ଏବଂ କେତେ ସମୟ ରହିବା ପରେ ଫେରିଗଲା? ଦେଖନ୍ତୁ ରଶ୍ମି, ସେ ଯାହା ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀକି ପଚାରିଥିଲୁ, ସେ ଯାହା ଆମକୁ ସୂଚନା ଦେଉଥିଲେ, ସେ ତାଙ୍କର ସେଠି ତରଭୁଜ ଦୋକାନ ଅଛି, ସେ ତରଭୁଜ ଦୋକାନରେ ଥିଲେ। ଏହି ସମୟରେ ସେ ଦେଖିଲା ଯେ ଏକ କଟକ ସାଇଡ୍ରୁ ଏକ ଇନୋଭା କାର୍ ଆସିକି ରହିଥିଲା, ଯୋଉଠି ଯୋଉ ମୋବାଇଲ ମିଳିଥିଲା, ଯୋଉ ମାନସର ସାଙ୍ଗର ମୋବାଇଲ ମିଳିଥିଲା, ଯୋଉ ଶଗଡ଼ିଆ ନାଳ NH16 ସାଇଡ୍ରେ ମିଳିଥିଲା, ସେଇ ସ୍ଥାନକୁ ଆସିକି ଇନୋଭାଟି ରହିଥିଲା। ଇନୋଭା ରହିବା ପରେ ଦୁଇ ଜଣ ପୋଲିସ ଅଧିକାରୀ ଓହ୍ଲେଇଥିଲେ ଏବଂ ସେମାନେ ସେଇ ସ୍ପଟ୍କୁ ଦେଖିଥିଲେ ଏବଂ ବିଭିନ୍ନ ଆଡ଼କୁ ଅନେକ କିଛି ବାଟ ଚାଲିକି ଆସିଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ସେଇ ଇନୋଭାରେ ବସିକି ସେ କଟକ ଆଡ଼କୁ ଫେରି ଯାଇଥିଲେ, ଯାହା ଆମକୁ ସେ ପ୍ରତ୍ୟକ୍ଷ ସ୍ଥାନୀୟ ଲୋକଙ୍କୁ ସେଭଳି କୌଣସି ପଚରା ଉଚରା କରିଛି କି କ୍ରାଇମବ୍ରାଞ୍ଚ ଟିମ୍, ନା କେବଳ ଆସିଛି ଏବଂ ଯେଉଁ ସ୍ପଟ୍ରେ ମୋବାଇଲ ମିଳିଥିଲା ସେ ସ୍ପଟ୍କୁ ଯାଞ୍ଚ କରିଛି ବା ଦେଖିଛି ତାପରେ ପୁଣି ଫେରି ଯାଇଛି? ଦେଖନ୍ତୁ ସ୍ଥାନୀୟ ଲୋକଙ୍କୁ ଆମେ ଯାହା ପଚାରିଥିଲୁ, କିଛି ଲୋକ ତ ଜାଣିନାହାନ୍ତି ଏ ସମ୍ପର୍କରେ। ଏଇ ଯୋଉ ଲୋକଟି ତରଭୁଜ ବିକୁଥିଲେ ସେଠି, ସେ ଯାହା ଦେଖିଛନ୍ତି ସେ କହିବା କଥା, ଦୁଇ ଜଣ ଓହ୍ଲେଇଥିଲେ ଏବଂ ରାସ୍ତାରେ ବୁଲିକି ସ୍ପଟ୍କୁ ଅନେଇଥିଲେ, ଯୋଉଠି ମୋବାଇଲ ମିଳିଥିଲା ସେ ଜାଗାକୁ ଆସିଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଗେଟ୍ ବସିକି ଫେରି ଯାଇଥିଲେ। କିନ୍ତୁ ଏ ସମ୍ପର୍କରେ ସେ କୌଣସି ଲୋକକୁ ସେଠାରେ ଥିବା ସ୍ଥାନୀୟ ଲୋକ କିମ୍ବା କୌଣସି ଯିଏ ମୋବାଇଲ ପାଇଥିଲେ ସେମାନଙ୍କୁ ସେ ପଚରା ଉଚରା କରିନଥିଲେ, ସିଧାସଳଖ ଫେରି ଯାଇଥିଲେ। ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗୋଷ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି ରହିଛି ଏବଂ ଆଜି ସ୍ପଟ୍କୁ ମଧ୍ୟ ନିଆଯାଇଥିଲା ରଞ୍ଜନକୁ, ଏବଂ ସେଠି ମଧ୍ୟ କିଛି ଭିଜୁଆଲ ବା କିଛି ଫଟୋ ଆମର ହସ୍ତଗତ ହୋଇଛି। ଆମେ ଦେଖୁଛୁ କିଭଳି ଭାବରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ଅଭିଯୁକ୍ତକୁ ନେଇ ଫରେନ୍ସିକ୍ ଟିମ୍ ମଧ୍ୟ ସାଥିରେ ଥିଲେ। ଏ ପୁରା ବାବଦରେ ବିଶ୍ଳେଷଣ କରନ୍ତୁ। ଦେଖନ୍ତୁ ମୋତେ ଆପଣ ସେ ଫଟୋକୁ ଭଲ ଭାବରେ ଅନୁଧ୍ୟାନ କରିବେ, ଆପଣ ଦେଖିବେ ସେଥିରେ ଦୁଇଟି ରିକଭରି କରାଯାଇଥିବାର ଦୃଶ୍ୟ ମଧ୍ୟ ସେଥିରେ ରହିଛି। ସେ ଫଟୋଗୁଡ଼ିକ ଭିତରେ ଗୋଟେ କୋଦାଳ, ଗୋଟେ ଏବଂ ଗଇଁତି, ଏବଂ ଗୋଟେ ଯେଉଁ କୁହାଯାଉଛି ଗୋଟେ ଟ୍ରଲି ବ୍ୟାଗ୍ ରହିଛି, ସେଇଥିରେ ସେ ଅଭିଯୁକ୍ତ ନିଜେ ସେଠାରୁ ରିକଭରି କରୁଛି ଏବଂ ତାକୁ ଭିତରେ ରଖୁଛି। ଏବଂ ସେଥିରେ ଦେଖିବେ ଯେଉଁ ଟିମ୍ ରହିଛନ୍ତି, ଏକାଧିକ ଲୋକ ରହିଛନ୍ତି, ମହିଳା ଯେଉଁ ରହିଛନ୍ତି ଆମର ଅଧିକାରୀ, ଯେଉଁମାନେ ଇନ୍ଭେଷ୍ଟିଗେଟର୍ ଅଛନ୍ତି ସେମାନେ ଅଛନ୍ତି, ତାଙ୍କ ସହିତ ଫୋରେନ୍ସିକ୍ ସାଇନ୍ସ ଲାବ୍ରୋଟରୀର କିଛି ମଧ୍ୟ ଅଧିକାରୀ ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ସେ ଘଟଣାସ୍ଥଳର ଯାଞ୍ଚ କରିବେ ଏବଂ ତା'ର ଫୋରେନ୍ସିକ୍ ଯାଞ୍ଚ କରିବେ। ତେବେ ଯାହା ବି ହେଉ ନା କାହିଁକି, ଯେଭଳି ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ କେବଳ ରଞ୍ଜନକୁ ନିଆଯାଇଥିଲା ଏବଂ ରଞ୍ଜନକୁ କେଉଁଠିକି ନିଆଯାଇଥିଲା ସ୍ପଷ୍ଟ ହୋଇନଥିଲା, ତେବେ ଯାହା ବି ହେଉ ନା କାହିଁକି ବର୍ତ୍ତମାନ ସବୁକିଛି ସ୍ପଷ୍ଟ ହୋଇଯାଇଛି। କାରଣ ଯେଉଁ ଜାଗାରେ ତାଙ୍କର ପ୍ରଥମେ ମାନସଙ୍କର ମୋବାଇଲ ଫୋନ୍ ମିଳିଥିଲା ଅକସ୍ମାତ ଭାବେ ଜଣେ ଶ୍ରମିକଙ୍କ ଦ୍ୱାରା ମିଳିଥିଲା, ସେଇ ଜାଗାକୁ ରଞ୍ଜନ ସମସ୍ତଙ୍କୁ ଲିଡ୍ କରି ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍କୁ, ଏବଂ ନେଇଠାରେ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସ କଥା କୁହାଯାଉ ବା ଯେଉଁ ପ୍ରମାଣ ହତ୍ୟାରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଏବଂ ପ୍ରମାଣ ନଷ୍ଟ କରିବାରେ ବ୍ୟବହାର କରାଯାଇଥିବା ସାମଗ୍ରୀଗୁଡ଼ିକୁ ସେଇଠାରୁ ରିକଭରି କରାଯାଇଥିଲା। ଯେଉଁ ରିକଭରିର କଥା ଦେଖିବା ସେଥିରେ ମୁଖ୍ୟତଃ ଭାବରେ ରହିଛି ଯେଉଁ କୋଦାଳ ଏବଂ ଗଇଁତି, ଯେଉଁ ଦୁଇଟିକୁ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଗଲା ପରେ ଯେତେବେଳେ ବଡି ଡିସ୍ପୋଜ୍ ଅଫ୍ କରାଗଲା ରଣପୁର ନେଇକି, ସେତେବେଳେ କୋଦାଳ ଆଉ ଗଇଁତିକି ବ୍ୟବହାର କରାଯାଇଥିଲା, ଏବଂ ଯେତେବେଳେ ତାଙ୍କୁ ଦୟାଲ ଆଶ୍ରମରୁ ତାଙ୍କୁ ଆକ୍ରମଣ କଲାପରେ ତାଙ୍କର ମୃତ୍ୟୁ ଘଟିଲା, ବା ଯେମିତି ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତା ପ୍ରେସ୍ ନୋଟ୍ରେ ଦେଇସାରିଛି ଯେ କିଭଳି ଭାବରେ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଦର୍ଶାଯାଇଛି ଯେ ତାଙ୍କର ପଞ୍ଜରା ହାଡ଼ରେ ଶକ୍ତ ଆଘାତ ଲାଗିଥିଲା, ଇଣ୍ଟର୍ନାଲ୍ ବ୍ଲିଡିଂ ରହିଥିଲା, ଇଣ୍ଟର୍ନାଲ୍ ଆଘାତ ମଧ୍ୟ ରହିଥିଲା, ଯାହାଫଳରେ ସେ ଧୀରେ ଧୀରେ ତାଙ୍କ ପ୍ରାଣତ୍ୟାଗ କଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା। ତେବେ ଅତ୍ୟଧିକ ଆଘାତ ଏବଂ ରକ୍ତଚାପ ଜନିତ ସମସ୍ୟା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଲା ବୋଲି ସ୍ପଷ୍ଟ ହୋଇଥିଲା ପଞ୍ଜରା ହାଡ଼ର ଆଘାତ ଯୋଗୁଁ। ଏସବୁ କାରଣ, ଏସବୁ ଆଘାତ ପରେ ତାଙ୍କୁ ଯେତେବେଳେ ଯେଉଁ ଆଘାତ କରାଯାଇଥିଲା ସେତେବେଳେ ଘଟଣାରେ ଯଦି ଦେଖିବା, ଯେତେବେଳେ ଅପହରଣଠାରୁ ଆରମ୍ଭ କରି ସେତେ ନିରଞ୍ଜନଙ୍କର ସମ୍ପୃକ୍ତି ନଥିଲା, କିନ୍ତୁ ନିରଞ୍ଜନ ଦୟାଲ ଆଶ୍ରମକୁ ଆସିଥିଲେ। ଏ ପାଞ୍ଚ ଅଭିଯୁକ୍ତ ଯେଉଁମାନେ ଅଭିଯୁକ୍ତ ମାନେ ତାଙ୍କୁ ଚାନ୍ଦବାଲିରୁ ଅପହରଣ କରିଥିଲେ, ତାଙ୍କ ସହିତ ମିଶି ମାରଧର ମଧ୍ୟ କରିଥିଲେ, ତେଣୁ ବର୍ତ୍ତମାନ ହତ୍ୟା ଅପରାଧରେ 6 ଜଣ ଯାକ ସାମିଲ ହୋଇଛନ୍ତି। ଏବଂ ଏତଦ୍ ବ୍ୟତୀତ ଯଦି ଦେଖିବା, ସେ ହତ୍ୟା କରାଗଲା ପରେ ତାଙ୍କର ଡେଡ୍ ବଡିକୁ କିଭଳି ଭାବରେ ଡିସ୍ପୋଜ୍ ଅଫ୍ କରିବେ, ସେଥିଲାଗି ଗୋଟେ ଶାଢ଼ୀ ବ୍ୟବହାର କରାଯାଇଥିଲା, ଯେଉଁଥିରେ ତାଙ୍କୁ ଡେଡ୍ ବଡିକି ଗୁଡ଼େଇକି ଗୋଟେ ଅଖା ବସ୍ତା ଭିତରେ ଭର୍ତ୍ତି କରି ନୟାଗଡ଼ ରଣପୁର ନିଆଯାଇଥିଲା। ନୟାଗଡ଼ ରଣପୁର
ଗୋପାଳପୁରରେ ତାଙ୍କ ସେଇ ଡେଡ୍ବଡ଼ିକୁ ପୋଡ଼ିବା ଲାଗି ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ ତାଙ୍କର କିଛି ଅଧାପୋଡ଼ା ଚପଲ ରହିଯାଇଥିଲା, ତାଙ୍କର ଗୋଟେ ଅଧାପୋଡ଼ା ଇୟରଫୋନ୍ ରହିଯାଇଥିଲା ଏବଂ ଏଇ ଯେଉଁ ଶାଢ଼ୀ ଏବଂ ଅଖା ଏଗୁଡ଼ିକୁ ଭୁଲ କ୍ରମେ ସେମାନେ ନିଆଁରେ ପକାଇ ପାରିନଥିଲେ। ତେଣୁ ଏସବୁ ଏବଂ କଦାଳ ଗଇଁତି ଏସବୁ ଛଅଟି ସାମଗ୍ରୀକୁ ଧରି ସେମାନେ ପୁନର୍ବାର ସିଧା ଆସିଲେ ଏପଟକୁ ଏବଂ ଆସିଲା ପରେ ସିଧା ଚଣ୍ଡିଖୋଲରୁ ଡୁବୁରୀ ରାସ୍ତାରେ ଚଣ୍ଡିଖୋଲ ଡୁବୁରୀ ଏକ୍ସପ୍ରେସ୍ ହାଇୱେ 2 କିଲୋମିଟର ଗଲାପରେ ଗୋଟେ ଜାଗା ରହିଛି ଶଙ୍କାରୀଗଡ଼ା, ସେଇ ଜାଗାର ଗୋଟେ ନିଛାଟିଆ ବଣବୁଦା ଅଞ୍ଚଳରେ ସେ ଏଇ ଜିନିଷ ଶାବଳ ଏବଂ କୋଦାଳ ଗଇଁତିକୁ ଡିସ୍ପୋଜ୍ ଅଫ୍ କରିବା ସହିତ ଏଇ ଯେଉଁ ଅଖା ପାଖା ଏସବୁକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଆଜି ଯାହା ବି ହେଉ ନା କାହିଁ ରଞ୍ଜନକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ସେହି ତାଙ୍କରି ସୂଚନା ଆଧାରରେ ସବୁ କିଛି ଜିନିଷକୁ ସେଠି ରିକଭର କରାଯାଇଛି, ଯାହାକି ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ ଭାବରେ ଆଗକୁ ଆସିଛି ଏବଂ ନିଶ୍ଚିତରେ ଏହା ସହଯୋଗ କରିବ। ବର୍ତ୍ତମାନ ଯଦି ଦେଖିବା ଅଭିଯୁକ୍ତମାନଙ୍କର ପ୍ରସଙ୍ଗରେ, ଯଦି କ୍ରାଇମବ୍ରାଞ୍ଚ ଯାହା ସ୍ପଷ୍ଟ କରିଛି ବର୍ତ୍ତମାନ ସୁଦ୍ଧା ଯେ ଷଡ଼ଯନ୍ତ୍ର ଅପରାଧିକ ଷଡ଼ଯନ୍ତ୍ର ରଚିବା ଠାରୁ ଆରମ୍ଭ କରି ବଡି ଡିସ୍ପୋଜାଲ ସବୁଥିରେ ରଞ୍ଜନର ଭୂମିକା ରହିଛି। ଏବଂ ଅପହରଣ କଥା ଯଦି ଦେଖିବା, ଅପହରଣ 5 ଜଣ ଲୋକ ଯାଇଥିଲେ, ରଞ୍ଜନ ରହିଥିଲା, ଶର୍ମିଷ୍ଠା ରହିଥିଲା, ଝୁନୁ ରହିଥିଲା, ଭାଗ୍ୟଧର ରହିଥିଲା ଏବଂ ନୀଲୁ ରହିଥିଲା, ନୀଲୁ ଆଲିଆସ୍ ବିବେକ ରହିଥିଲା। ତେଣୁ ଏ 5 ଜଣ ତାଙ୍କୁ ସେଟା ଘଟଣାସ୍ଥଳରୁ ଉଠେଇକି ଆଣିଥିଲେ, ଯାହାର ବିଧିବଦ୍ଧ ପ୍ରମାଣ ରହିଛି। ବହୁ ପୂର୍ବରୁ ମାନସଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରଚାର ହେବା ପୂର୍ବରୁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ଯେ ସେଠି 5 ଜଣ ଆସିଥିଲେ, ଯେଉଁଥିରେ 2 ଜଣ ମହିଳା ଥିଲେ, 3 ଜଣ ପୁରୁଷ ଥିଲେ ଏବଂ କେଉଁ ଢଙ୍ଗରେ ତାଙ୍କୁ ମାଗିରେ ଚିପ୍ ମଗାହେଲା, ଚିପ୍ ନ ଦେବା ତାକୁ ଚାପୁଡ଼ ମାରି କେମିତି ଗାଡ଼ିରେ ବସେଇଥିଲେ, ଏସବୁ ଘଟଣା ଅଲରେଡ଼ି କ୍ରାଇମବ୍ରାଞ୍ଚ କଲିକତାରେ ସମସ୍ତ ଜନମାନସରେ ମଧ୍ୟ ରହିଛି। ବର୍ତ୍ତମାନ ନୂଆ ତଥ୍ୟ ଆସିଲା, ଏଇ ଯେଉଁ ଘଟଣା କୁହାଯାଉଥିଲା ଅପହରଣ କଥାର ସ୍ପଷ୍ଟ ହୋଇଥିଲା, ଅପହରଣ ପରେ କେଉଁ ଢଙ୍ଗରେ ତାଙ୍କୁ ହତ୍ୟା କରାଯାଇଛି, କେଉଁଠି ହତ୍ୟା କରାଯାଇଛି, ଏସବୁ ଧୀରେ ଧୀରେ ସ୍ପଷ୍ଟ ହେଲା ଏବଂ ହତ୍ୟା କରାଗଲା ପରେ ତାଙ୍କ ଡେଡ୍ବଡ଼ିକୁ ବା ପ୍ରମାଣ ନଷ୍ଟ କରିବା ଲାଗି ଯେଉଁ ଉଦ୍ୟମ କରାଯାଇଥିଲା, ଯେଭଳି ଭାବରେ ନୟାଗଡ଼ ରଣପୁର ନିଆଗଲା, ତାଙ୍କ ନିଜ ଅଞ୍ଚଳକୁ ସେଠାରେ ପୋଡ଼ି ଦିଆଗଲା ଏବଂ ପରବର୍ତ୍ତୀ ସେଠି ରହିଯାଇଥିବା କିଛି ସାମଗ୍ରୀ ଯେଉଁଗୁଡ଼ିକ ହୁଏତ ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ ଯାଇଥାନ୍ତା ପ୍ରମାଣ ହିସାବରେ ସେଗୁଡ଼ିକୁ ନଷ୍ଟ କରିବା ଲାଗି ସେମାନେ ଏତେ ବାଟ ପର୍ଯ୍ୟନ୍ତ ଚିନ୍ତା କରିଛନ୍ତି। ଦେଖନ୍ତୁ, ଗୋଟେ ଏଠି ଯିଏ ବି ଯୋଜନା କରିଥାଉ, ଶର୍ମିଷ୍ଠା କରିଥାନ୍ତୁ, ନିରଞ୍ଜନ କରିଥାନ୍ତୁ ବା ରଞ୍ଜନ କରିଥାନ୍ତୁ, ମୁଖ୍ୟତଃ ଏଇ 3 ଜଣଙ୍କ ଭିତରେ ଯୋଜନା ହୋଇଥିବାର ଅନୁମାନ କରାଯାଉଛି, ହୁଏତ ଆଉ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେଉଁମାନେ ବି ଯୋଜନା କରିଛନ୍ତି, ଯିଏ ବି ତାଙ୍କୁ ବୁଦ୍ଧି ଦେଇଛି, ବହୁତ ସାଥିର ଦିମାଗର ବୁଦ୍ଧି ଦେଇଛି, ଗୋଟେ ଜାଗାରେ ଅପହରଣ, ଗୋଟେ ଜାଗାରେ ମର୍ଡର, ଗୋଟେ ଜାଗାରେ ବଡି ଡିସ୍ପୋଜାଲ ପ୍ରମାଣ ନଷ୍ଟ ପାଇଁ ବାକି ରହିଥିବା ସାମଗ୍ରୀ ଆଉ ଗୋଟେ ଜିଲ୍ଲାରେ ବୋଟାବୋଟି ପରେ ଦେଖିବା 4ଟି ଜିଲ୍ଲାକୁ କନେକ୍ଟ କରି ଏ ଘଟଣା ଘଟିଯାଇଛି, ଯେ ଯେମିତି ଚେଷ୍ଟା କରାଯାଇଥିଲା କୌଣସି ପ୍ରକାରରେ କ୍ରାଇମବ୍ରାଞ୍ଚ ହେଉ ବା କୌଣସି ତଦନ୍ତକାରୀ ସଂସ୍ଥା ସେମାନଙ୍କର କୌଣସି ସୁରାକ ପାଇବ ନାହିଁ। କିନ୍ତୁ ଯାହା କୁହାଯାଏ ସାଧାରଣତଃ ସବୁ କ୍ଷେତ୍ରରେ ଯେତେବେଳେ ଯେତେ ବି ଯାହା ହେଉ ନା କାହିଁ ଅପରାଧୀ କେବେ ପୋଲିସ ଠାରୁ ଚାଲାକ ନଥାଏ ବା ଇନଭେଷ୍ଟିଗେଟର ଠାରୁ ଚାଲାକ ନଥାଏ, ଯେତେ ଚାଲାକ କରିଥିଲେ ବି ତା ଶେଷରେ ଧରାପଡ଼େ, ତାର ଫଳ ସେଇଆ ହେଇଛି ଏବଂ ସବୁକିଛି ରଞ୍ଜନ ସତସତ ଉଗାଳି ଚାଲିଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ରାଇମବ୍ରାଞ୍ଚ ଆଜି ତନାଘନା ଜାରି ରଖିଛି ଏବଂ ରଞ୍ଜନକୁ ମଧ୍ୟ ସ୍ପଟକୁ ନେଇଥିଲା, ଅନେକ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଦେଖିବାର କଥା କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ସମୟରେ ସୂଚନା କ'ଣ ରହୁଛି, ଖାସ କରି ଆଉ କ'ଣ କ'ଣ ନୂଆ ତଥ୍ୟ ମଧ୍ୟ ପାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।